ଛତିଶଗଡ଼ରେ ପୁଣି ଧର୍ମାନ୍ତରୀକରଣ ଅଭିଯୋଗରେ ଦୁଇ ପାଦ୍ରୀ ଗିରଫ। ଚଙ୍ଗାଇ ସଭା ନାମରେ କରୁଥିଲେ ଆଦିବାସୀମାନଙ୍କର ଧର୍ମାନ୍ତରୀକରଣ। ଗିରଫ ହେବା ପରେ ପାଦ୍ରୀମାନେ କହିଲେ କରୁଥିଲୁ ଆରାଧନା। ଛତିଶଗଡ଼ରେ ପୁଣି ଥରେ ବେଆଇନ ଧର୍ମାନ୍ତରୀକରଣ ମାମଲା ସାମ୍ନାକୁ ଆସିଛି। ଛତିଶଗଡ଼ର ଜନଜାତି ବହୁଳ ଜିଲ୍ଲା ଯଶପୁରରେ ପୋଲିସ ବେଆଇନ ଭାବେ ଧର୍ମାନ୍ତରୀକରଣ କରୁଥିବା ଦୁଇଜଣ ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ ଗିରଫ କରିଛି। ଏହି ଅଭିଯୁକ୍ତ ପାଦ୍ରୀମାନଙ୍କ ଉପରେ ନିରୀହ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରୁଥିବା ଅଭିଯୋଗ ରହିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରାଯିବା ପରେ ପୋଲିସ ଏହି ପାଦ୍ରୀମାନଙ୍କୁ ଗିରଫ କରିଛି। ଯଶପୁରର ଡେପୁଟି ଏସ୍ପି ମନୀଷ କୁଓ୍ୱର କହିଛନ୍ତି ଯେ ପୋଲିସ ନିକଟରେ କିଛି ଲୋକ ଆସି ସୂଚନା ଦେଇଥିଲେ ଯେ ସେମାନଙ୍କର ଗାଁରେ କିଛି ଖ୍ରୀଷ୍ଟିଆନମାନେ ଆସି ହିନ୍ଦୁମାନଙ୍କୁ ଧର୍ମାନ୍ତରିତ କରିବାକୁ ଚେଷ୍ଟା କରୁଛନ୍ତି। ସେମାନେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ପୋଲିସ ନିକଟରେ ଦେଇଥିଲେ। ଏହି ଲିଖିତ ଅଭିଯୋଗରେ ଗାଁ ଲୋକମାନେ ଖ୍ରୀଷ୍ଟିଆନ ପାଦ୍ରୀମାନେ ସେଠାରେ ଚଙ୍ଗାଇ ସଭା କରୁଥିବା କଥା ଉଲ୍ଲେଖ କରିଥିଲେ। ଏହାପରେ ହିନ୍ଦୁ ସଂଗଠନର ଲୋକମାନେ ସେଠାକୁ ଯାଉଥିବା ସମ୍ପର୍କରେ ମଧ୍ୟ ସୂଚନା ରହିଥିଲା। ଏହି ସୂଚନା ପାଇବା ପରେ ପୋଲିସ ସେଠାରେ ପହଞ୍ଚି ଦୁଇଜଣଙ୍କୁ ଗିରଫ କରିଛି। ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇଜଣଙ୍କ ବିରୁଦ୍ଧରେ ଧାରା 295A, 34 IPC ସହିତ ଧାର୍ମିକ ସ୍ୱାଧୀନତା ଅଧିନିୟମର ଧାରା 4 ଅନୁସାରେ ମାମଲା ରୁଜୁ କରାଯାଇଛି। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁସାରେ ଗିରଫ ହୋଇଥିବା ଜଣେ ଖ୍ରୀଷ୍ଟିଆନ ପାଦ୍ରୀର ନାମ କ୍ରିଷ୍ଟୋଫର ତିର୍କି। ସେ ବଗିଆ ଗ୍ରାମ ପଞ୍ଚାୟତର ଭାଲୁଟୋଲା ଗାଁର ନିବାସୀ। ସେହିପରି ଅନ୍ୟ ଜଣେ ପାଦ୍ରୀ ପ୍ରକାଶ ଟପୋ ସହ ଯାଇଥିଲା। ସେଠାରେ ସେମାନେ ଚଙ୍ଗାଇ ସଭା ନାଁରେ କବର ଜନଜାତିର 25 ପରିବାରର 68 ଜଣଙ୍କୁ ଏକାଠି କରିଥିଲେ। ହେଲେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାମାନେ ଏ ବିଷୟରେ ଜାଣି ପୋଲିସ ଓ ପ୍ରଶାସନକୁ ସୂଚନା ଦେଇଦେବା ପରେ ତାଙ୍କର ଏହି ପ୍ରୟାସ ଫସର ଫାଟିଥିଲା। ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ କରିବା ପରେ ସେମାନଙ୍କୁ କୋର୍ଟ ଜେଲ୍ ପଠାଇ ଦେଇଛନ୍ତି। ଏହି ଘଟଣାକୁ ନେଇ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ଥାନୀୟ ଲୋକମାନେ ପାଦ୍ରୀକୁ ବିରୋଧ କରୁଥିବା ଦେଖାଯାଉଛି। ସ୍ଥାନୀୟ ଲୋକମାନେ ପାଦ୍ରୀକୁ କହୁଛନ୍ତି, ତୁମେ ନିଜ ଧର୍ମସ୍ଥଳରେ ଯାଇ ପୂଜା କର, ହେଲେ ହିନ୍ଦୁମାନଙ୍କୁ ଡାକିବା କାମ କର ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।